ଆଜିକାଲି ତମ ସ୍ତ୍ରୀ ତୁମକୁ ବହୁତ ବିରକ୍ତିକର ଲାଗୁଛନ୍ତି ନା? ସ୍ତ୍ରୀ କିଛି ପଚାରିଲେ, ଅଭିମାନ କଲେ, ନିଜ ଅଧିକାର ମାଗିଲେ ରାଗ ଆସିଯାଉଛି ନା? ଆଜି ଯେଉଁ ସ୍ତ୍ରୀ ତମ ପାଖରେ ଅଛି, ସେ ତ ସେଇ ଝିଅ ନା, ଯାହାକୁ ତୁମେ ଜୀବନସାଥୀ କରି ଘରକୁ ଆଣିଥିଲ? ବିବାହର ଆରମ୍ଭରେ ତୁମେ ତାକୁ ବହୁତ ସ୍ନେହ ଦେଇଥିଲ, ବହୁତ ଭଲ ପାଇବା ଦେଇଥିଲ। ସମୟ ନଥିଲେ ବି ସମୟ କାଢ଼ିକି ଦେଇଥିଲ। ତାର ଛୋଟ ଛୋଟ କଥାରେ ବହୁତ ଧ୍ୟାନ ରଖୁଥିଲ ଆଉ ତାର ହସରେ ଖୁସି ହେଉଥିଲ ଆଉ ଦୁଃଖରେ ବ୍ୟସ୍ତ ହେଇ ପଡ଼ୁଥିଲ। ତାହେଲେ ଆଜି କିଛି ବର୍ଷ ପରେ ଯଦି ସେଇ ଭଲ ପାଇବା ପୁଣି ଥରେ ସେ ତମ ପାଖରୁ ଚାହୁଁଛି, ତାହେଲେ ସେ କ'ଣ ଭୁଲ କରୁଛି? ସେ ତ କିଛି ନୂଆ ମାଗୁନି। ସେ କେବଳ ସେଇ ଭଲ ପାଇବା ଆଉ ସେଇ ଯତ୍ନ ଆଉ ଗୁରୁତ୍ୱ ମାଗୁଛି, ଯାହାର ଅଭ୍ୟାସ ତୁମେ ହିଁ ତାଙ୍କୁ କରେଇଥିଲ। ସେଥିପାଇଁ ତ ସେ ଅଭିମାନ କରେ ନା, ସେଥିପାଇଁ ତ ସେ ଝଗଡ଼ା କରେ, କାହିଁକି ନା ସେ ତମକୁ ଭଲ ପାଏ। ଆଜି ସିଏ ତମ ପାଖରେ ଅଛି ବୋଲି ମେ ବି ତାର ତୁମେ ମୂଲ୍ୟ ବୁଝିପାରୁନ, କିନ୍ତୁ ଯେଉଁଦିନ ସେ ରହିବନି, ସେଦିନ ତାର ଅନୁପସ୍ଥିତି ବି ତୁମକୁ ବହୁତ କଷ୍ଟ ଦେବ। କାରଣ ଭଲ ପାଇବା ଅଭାବରେ ନୁହେଁ, ଭଲ ପାଇବା ଅବହେଳାରେ ହିଁ ଅଧିକାଂଶ ସମ୍ପର୍କ ଭାଙ୍ଗିଯାଏ, ଠିକ୍ ନା?